ଆଜି ଆସନ୍ତୁ ଜାଣିବା ମେଥିର ଉପକାରିତା ବିଷୟରେ। ମେଥିରେ iron, manganese, copper, magnesium, zinc, folate, potassium, selenium, folic acid, phosphorus, amino acid, choline, biotin ଏବଂ ଫ୍ଲାଭୋନଏଡ୍ ରହିଥାଏ। ତା ସହ ଏଥିରେ ଫାଇବର 3 ଗ୍ରାମ, ପ୍ରୋଟିନ୍ 3 ଗ୍ରାମ ଏବଂ ଫ୍ୟାଟ୍ 1 ଗ୍ରାମ ରହିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏବେ ପ୍ରାୟ ସମସ୍ତଙ୍କ ଠାରେ ଦେଖିବାକୁ ମିଳୁଛି ଡାଇବେଟିସ୍। ଆପଣମାନେ ଡାଇବେଟିସରେ ପୀଡ଼ିତ, ତେବେ ଆପଣମାନେ ମେଥିର ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥିର ପାଣି ରାମବାଣ ପରି କାମ କରିଥାଏ। 1 ଚାମଚ ମେଥି ପାଉଡର ନେଇ 1 ଗ୍ଲାସ ପାଣିରେ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏହି ପାଣିକି 2 ଗ୍ଲାସ କରି ଦିନକୁ ଦୁଇଥର କରି ସକାଳେ ଏବଂ ସନ୍ଧ୍ୟାରେ ପିଅନ୍ତୁ। ତା ଛଡ଼ା ଆପଣମାନେ ରାତିରେ ଶୋଇବା ପୂର୍ବରୁ 1 ଗ୍ଲାସ ପାଣିରେ 1 ଚାମଚ ମେଥି ପାଉଡରକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ସକାଳୁ ଉଠି ଏହି ପାଣିକୁ ପିଅ। ଏହି ପାଣିକି ପିଇବା ପରେ ଅଧା ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ଏହାଦ୍ୱାରା ଆମର ବ୍ଲଡ ସୁଗାର ସ୍ତର ନିୟନ୍ତ୍ରଣରେ ରହିଥାଏ। କିନ୍ତୁ ମନେ ରଖିବେ, ଯେଉଁମାନଙ୍କର ଶ୍ୱାସ ରୋଗ, ଗ୍ୟାସ ସମସ୍ୟା, ଥାଇରଏଡ, ଗର୍ଭବତୀ ମହିଳା ଏବଂ ଯେଉଁମାନଙ୍କର ଲୋ ବ୍ଲଡ ସୁଗାର ଲେବୁଲ ରହିଥାଏ, ସେମାନେ ମେଥି ଖାଆନ୍ତୁ ନାହିଁ। ମେଥି ଯେହେତୁ ଏକ ଗରମ ଜିନିଷ, ତେଣୁ ଏହିଭଳି କିଛି ରୋଗୀମାନେ ଖାଇବା ଅନୁଚିତ। ମେଥି ଆପଣଙ୍କର ଓଜନକୁ କମ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ଯଦି ମୋଟାପାକୁ ନେଇ ଚିନ୍ତିତ ରହିଥାନ୍ତି, ତେବେ ଆପଣ ମେଥି ପାଣି ପିଅନ୍ତୁ। ଯଦି ଆପଣ କିଡନୀ ଷ୍ଟୋନରେ ଆକ୍ରାନ୍ତ, ତେବେ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ମେଥି ପାଣି ପିଇବା ଦ୍ୱାରା ଆମ କିଡନୀରେ ଥିବା ଷ୍ଟୋନ ଧୀରେ ଧୀରେ ୟୁରିନରେ ବାହାରି ଆସିଥାଏ। ତେଣୁ ଆପଣମାନେ ମେଥିର ପାଣି ପିଇବା ନିତ୍ୟାନ୍ତ ଆବଶ୍ୟକ। ଯଦି ମହିଳାମାନେ ଋତୁସ୍ରାବକୁ ନେଇ ଚିନ୍ତିତ ରହୁଛନ୍ତି, ଠିକ ସମୟରେ ଆପଣଙ୍କର ଋତୁସ୍ରାବ ହେଉନାହିଁ, ତେବେ ଆପଣମାନେ ମେଥିର ପାଣି ପିଅନ୍ତୁ। ମେଥିର ପାଣି ପିଇବା ଦ୍ୱାରା ଆପଣଙ୍କର ଋତୁସ୍ରାବ ଜନିତ ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ ଏବଂ ନିୟମିତ ରୂପରେ ଠିକ ସମୟରେ ହୋଇଥାଏ। କୋଷ୍ଠକାଠିନ୍ୟ ରୋଗୀମାନଙ୍କ ପାଇଁ ମେଥି ବହୁତ ଉପକାରୀ ହୋଇଥାଏ। କୋଷ୍ଠକାଠିନ୍ୟ ରୋଗୀମାନେ ମେଥିକୁ ଦୈନନ୍ଦିନ ଜୀବନରେ ସାମିଲ କରିବା ଉଚିତ। ଆପଣମାନେ ମେଥି ପାଣି ପିଇବା ଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିଥାଏ। ଆପଣମାନେ ଯଦି ବେଶୀ ସମୟ ପର୍ଯ୍ୟନ୍ତ ଏକ୍ସରସାଇଜ କରିପାରୁନାହାନ୍ତି, ବେଶୀ ଟାଇମ ଏକ୍ସରସାଇଜ କରିଲେ ଥକି ଯାଉଛନ୍ତି, ତେବେ ଆପଣ ମେଥିକୁ ସେବନ କରନ୍ତୁ। ମେଥି ଖାଇବା ଦ୍ୱାରା ଆମ ମାଂସପେଶୀକୁ ଦୃଢ଼ ଓ ମଜବୁତ ବନେଇବା ସହ ଏହା ଆମକୁ ଓଜନ କମ କରିବାରେ ସାହାଯ୍ୟ କରିଥାଏ। ତା ସହ ଅଧିକ ସମୟ ପର୍ଯ୍ୟନ୍ତ ଏକ୍ସରସାଇଜ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ମେଥି ଆମ ଗଣ୍ଠିବାତରୁ ଉପଶମ ଦେବାରେ ସାହାଯ୍ୟ କରିଥାଏ। ମେଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥିବାରୁ ଏହା ଆମ ଶରୀରର ରକ୍ତରେ କୋଲେଷ୍ଟ୍ରୋଲକୁ ଜମା କରି ନଥାଏ। ଏହା ମଧ୍ୟ ଆମର ଖରାପ କୋଲେଷ୍ଟ୍ରୋଲକୁ ହଟାଇଥାଏ। ତାହା ସହ ଶରୀରର ଚର୍ବିକୁ ମଧ୍ୟ ଏକାଠି ହେବାକୁ ଦିଏ ନାହିଁ, ଯାହା ଫଳରେ ଆମର ଗଣ୍ଠିବାତ ଭଳି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ।